କୃଷି ଆଇନ ବିରୋଧରେ ବହୁ ସଂଖ୍ୟାରେ ଚାଷୀ ମୁମ୍ବାଇ ଅଭିମୁଖେ ବାହାରିଛନ୍ତି। ଦିଲ୍ଲୀରେ ପ୍ରଦର୍ଶନ କରୁଥିବା ଚାଷୀଙ୍କ ସମର୍ଥନରେ ଅଖିଳ ଭାରତୀୟ କିଷାନ ସଭା ପକ୍ଷରୁ ମହାରାଷ୍ଟ୍ରରେ ବିକ୍ଷୋଭ ପ୍ରଦର୍ଶନ କରିବେ। ଆଜି ସକାଳେ ଚାଷୀମାନେ କସରାଘାଟ ଅତିକ୍ରମ କରିଛନ୍ତି। କିଛି ଘଣ୍ଟା ମଧ୍ୟରେ ଚାଷୀମାନେ ମୁମ୍ବାଇର ଆଜାଦ ମୈଦାନରେ ପହଞ୍ଚିବେ। ଚାଷୀମାନେ ଗାଡ଼ିରେ ମୁମ୍ବାଇ ଯାଉଛନ୍ତି। ତେବେ ମଝିରେ ଚାଷୀମାନେ ଶକ୍ତି ପ୍ରଦର୍ଶନ କରିବା ପାଇଁ କିଛି ସମୟ ଚାଲି ଚାଲି ଯାଇଥିଲେ। ଗତକାଲି ନାସିକରୁ ଏହା ବାହାରିଥିଲା। ଏଥିରେ ପ୍ରାୟ 20,000 ଚାଷୀ ସାମିଲ ଅଛନ୍ତି। ଆସନ୍ତାକାଲି ମୁମ୍ବାଇରେ ହେବା ପାଇଁ ଥିବା ଚାଷୀ ବିକ୍ଷୋଭରେ ସାମିଲ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଏନ୍ସିପି ମୁଖ୍ୟ ଶରଦ ପାୱାର।